ଯେଉଁଠି ସବୁ କିଛି ସମ୍ଭବ ସେ ଶ୍ରୀକ୍ଷେତ୍ର। ଯେଉଁ ମନ୍ଦିରରେ ସବୁ କିଛି ଅଲୌକିକ ସିଏ ଶ୍ରୀମନ୍ଦିର। ଯେଉଁଠି ସାମାନ୍ୟ ବାଲି ମୁଠାଏ ସୁଦର୍ଶନ ଚକ୍ର ପାଲଟେ ସିଏ ଜଗାର ମହିମା ନୁହେଁ ତ ଆଉ କ'ଣ ସିଏ? ଯେଉଁ ବାଲି ବିଭୂତି ବିଭୂତି ମହକେ ସିଏ ଜଗନ୍ନାଥ ଧାମ ନୁହେଁ ତ ଆଉ କିଏ? ଭାଇରାଲ ହେଉଥିବା ଏ ଭିଡିଓକୁ ଟିକେ ଦେଖନ୍ତୁ, କିଭଳି ଶ୍ରୀକ୍ଷେତ୍ରର ମହୋଦଧିର ବାଲି ପାଣିରେ ଘୁରି ଘୁରି ଚକ୍ରର ରୂପ ନେଉଛି। ସତେ ଯେମିତି ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଯାଦୁ। ତାଙ୍କ ବାଲି କେବଳ ତାଙ୍କର ହିଁ ନାମ ଜପୁଛି। ନା ତାର ଶରଧା ବାଲି। ସିଏ ଶରଧାରେ ଯେମିତି ସମସ୍ତ ଭକ୍ତଙ୍କୁ କୋଳେଇ ନିଏ, ଠିକ୍ ସେଇମିତି ମହାପ୍ରଭୁଙ୍କ ଗୁଣ ଗାରିବାକୁ ସେ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଭାଇରାଲ ହେଉଥିବା ଏହି ଭିଡିଓରେ ସ୍ପଷ୍ଟ ଜଣାପଡୁଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜଣେ ମହିଳା ଭକ୍ତ ଶ୍ରୀକ୍ଷେତ୍ରକୁ ଯାଇ ମହୋଦଧିରେ ବୁଡ଼ ପକାଇବା ସହ ମହାପ୍ରଭୁଙ୍କ ଦର୍ଶନ କରି ଘରକୁ ଫେରିଛନ୍ତି। ଆଉ ଘରେ ପହଞ୍ଚି ପୋଷାକରେ ଆସିଥିବା ବାଲିକୁ ଧୋଇ କାଳିଆର ଏହି ଅଲୌକିକ ଲୀଳାକୁ ସମସ୍ତ ଭକ୍ତଙ୍କ ସହ ସେୟାର କରୁଛନ୍ତି। ଶ୍ରୀକ୍ଷେତ୍ରର ଏହି ବାଲି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓକୁ ରେକର୍ଡ କରିଥିବା ଜଗାର ଭକ୍ତ ଏହି ସୁନ୍ଦର ଦୃଶ୍ୟକୁ ଦେଖି ଖୁବ୍ ଖୁସି ଓ ଉତ୍ସାହିତ ହେଉଥିବା ଦେଖିବାକୁ ମିଳୁଛି। ଆଉ ଚକ୍ର ଚିହ୍ନକୁ ନେଇ ସେ ସୋସିଆଲ ମିଡିଆରେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଅନେକ କିଛି କହିଯାଉଛନ୍ତି। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ହଜାର ହଜାର ୟୁଜର ଏହି ଭିଡିଓଟିକୁ ଲାଇକ୍ କରିଛନ୍ତି। ଆଉ ଅନେକ ଲୋକ ଭିଡିଓଟିରେ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ମହିମାକୁ ଅନେକ ଲୋକ ବୁଝିପାରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଛନ୍ତି। ସତରେ ଏହି ଭିଡିଓଟି ଭାରି ମନଲୋଭା। ପ୍ରଭୁଙ୍କ କରୁଣା ଅପାର। ଯିଏ ଜଗତର ମାଲିକ, ତା ପାଖରେ ସବୁ କିଛି ସମ୍ଭବ। ଚକାଚକା ତା ସୁନ୍ଦର ଆଖିକୁ ଥରେ ଯିଏ ଦେଖିଛି, ତାର ସବୁ ଦୁଃଖ କଷ୍ଟ ନିମିଷକରେ ଉଭେଇ ଯାଇଛି। ଆଉ ଏହି ଦୃଶ୍ୟକୁ ଦେଖି ଭାବଭରା ଭକ୍ତିରେ ଭକ୍ତଟିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହି ମଣିମାଙ୍କୁ ହୁରି ଛାଡୁଛି। ଜୟ ଶ୍ରୀ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।